ଆପଣଙ୍କ ଆଣ୍ଠୁଗଣ୍ଠିରେ ଅଧିକ ଯନ୍ତ୍ରଣା ହେଉଛି କି? ଅଧିକ ସମୟ ଠିଆ ହୋଇ ରହିଲେ, ଚାଲିଲେ କିମ୍ବା ବେଶୀ ସମୟ ବସି ରହିଲେ କଷ୍ଟ ଅନୁଭବ କରୁଛନ୍ତି କି? ତାହେଲେ ଏହା ହୁଏତ ରୁମାଟଏଡ୍ ଆର୍ଥ୍ରାଇଟିସ୍ କିମ୍ବା ଅଷ୍ଟିଓ ଆର୍ଥ୍ରାଇଟିସ୍ର ଲକ୍ଷଣ ହୋଇପାରେ। କାହିଁକି ହୁଏ ଆଣ୍ଠୁଗଣ୍ଠି ବ୍ୟଥା? ଏହା ପଛରେ ମୁଖ୍ୟ କାରଣ ସବୁ କ'ଣ? କ'ଣ ଏହାର ଲକ୍ଷଣ ଓ ଚିକିତ୍ସା ପଦ୍ଧତି? ଯଦି ଆଣ୍ଠୁଗଣ୍ଠିରେ ଅସହ୍ୟ ଯନ୍ତ୍ରଣା ହେଉଛି, ତାହେଲେ କ'ଣ କରିବା ଉଚିତ? ଶୀତ ଦିନେ ଏ ସମସ୍ୟା କାହିଁକି ଅଧିକ ଦେଖାଦିଏ, ଜାଣିବା ପାଇଁ ଦେଖନ୍ତୁ ଏଥର ପ୍ରେସ୍କ୍ରିପ୍ସନରେ ଶୀତ ଦିନେ ଆଣ୍ଠୁଗଣ୍ଠି ସମସ୍ୟା। ପରାମର୍ଶ ଦେବେ ସିନିୟର ଅର୍ଥୋପେଡିକ୍ ଆଣ୍ଡ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ଡକ୍ଟର ସନ୍ଦୀପ ବିଶ୍ୱାଳ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।